କାହ୍ନା ସାହୁ। ମୁଁ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାପୀଠ ହାଇସ୍କୁଲର ଦକ୍ଷିଣପୁର ଗ୍ରାମର ନବମ ଶ୍ରେଣୀର ଛାତ୍ର। ମୁଁ ଏବଂ ମୋର ବଜରଙ୍ଗ ଦଳର ସଦସ୍ୟମାନେ ଯଥା ମୋର ସାଗର ଗୌଡ଼, ନିଖିଲ ଦାସ ଏବଂ ବିଦୁସ୍ମିତା ସାହୁ, ସ୍ନେହା କୁମାରୀ ସାହୁ। ମୋର ଗାଇଡ଼ ଟିଚର ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ସାରଙ୍କ ସହାୟତାରେ ଏକ ନୂତନ ଆଇଡ଼ିଆ ବିଷୟରେ ପ୍ରସ୍ତୁତ କରାଯାଇଛି। ମୋର ଟପିକ୍ର ନାଁ ହେଉଛି ଦୂଷିତ ଜଳର ପୁନରୁଦ୍ଧାର। ଏହି ପ୍ରୋଜେକ୍ଟରେ ସମସ୍ୟା ଏହା କି ଯେ ପୋଖରୀରେ ଆବର୍ଜନା ପକାଇବା ଦ୍ୱାରା ଯେପରି ଆମ ପୋଖରୀ ଜଳ ଦୂଷିତ ହୋଇଯାଉଛି, ଯାହାଦ୍ୱାରା ପୋଖରୀରେ ଶିଉଳି ଜାତୀୟ ଲତା ଉଦ୍ଭିଦମାନଙ୍କର ବଂଶବୃଦ୍ଧି ହେଉଛି। ବୁଢ଼ୀ ଝାଞ୍ଜି ଭଳି ଉଦ୍ଭିଦମାନେ ପୋଖରୀ ଜଳ ଦୂଷିତ କରୁଛନ୍ତି, ଯଦ୍ୱାରା ପୋଖରୀ ଜଳ ଦୂଷିତ ହେଉଛି ଏବଂ ଚର୍ମ ରୋଗ ଆଦି ଯାହା ତାହାର ସମସ୍ୟାର ସମ୍ମୁଖୀନ ହେଉଛି। ଆମେ ଏଥିପ୍ରତି ଆମେ ସମସ୍ୟାର ସମାଧାନ ଖୋଜୁଛୁ ଯେ ପ୍ରଥମତଃ ପୋଖରୀରେ ଯେପରି ଆବର୍ଜନା ପକାଇବା ନାହିଁ, ସେ ପ୍ରତି ଆମେ ସାବଧାନ ହେବା। ଶିଉଳି ଜାତୀୟ ଉଦ୍ଭିଦମାନଙ୍କର ମୂଳରୁ ଉପାଡ଼ି ଦେବା। ପୋଖରୀରେ ଯେପରି ସମ୍ମୁଖୀନ କରିବା ନିମନ୍ତେ ବ୍ଲିଚିଂ ଆଦିର ବ୍ୟବହାର କରିବା ଏବଂ ପୋଖରୀ ଜଳ ନିଷ୍କାସିତ କରି ପଙ୍କୋଦ୍ଧାର କରିବା। ବିଭିନ୍ନ ପ୍ରକାର ଯାଆଁଳା ଜଳରେ ଛାଡ଼ି ମତ୍ସ୍ୟମାନଙ୍କର ବଂଶବୃଦ୍ଧି କରାଇବା। ପୋଖରୀର ସୌନ୍ଦର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ଗଛ ଲଗାଇବା।